Hi all, Jay Jagannath. Welcome and welcome back to Let's Unique. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ୟୁଏଇର ଅନଲାଇନ୍ ସପିଂର ରିଭ୍ୟୁ, ରିଭ୍ୟୁ ତ ନୁହଁ, ଅନବକ୍ସିଂ କରିବି ଆଣ୍ଡ ଏଠିକାର ୟୁଏଇର ଅନଲାଇନ୍ ସପିଂର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ଏମିତିରେ ତ ଇଣ୍ଡିଆରେ ମୁଁ ବହୁତ ଅନଲାଇନ୍ ସପିଂ କରେ। ଫ୍ଲିପକାର୍ଟ ମୋର ଫାଷ୍ଟ ଚଏସ୍, ଦେନ୍ ତାପରେ ଆମାଜନ୍ ଚଳିବ, ଠିକ୍ ଅଛି। ଆମାଜନ୍ଟା ଇଣ୍ଟରନ୍ୟାସନାଲ୍ ୱାଇଡ଼। ହଁ, ଆମାଜନ୍ ବହୁତ ସାରା କଣ୍ଟ୍ରିରେ ମାନେ ଚାଲେ, ବଟ୍ ଫ୍ଲିପକାର୍ଟ ତ କେବଳ ଓନ୍ଲି ଇଣ୍ଡିଆରେ ହିଁ ଚାଲେ। ତ ଏଠିକାର ଲୋକାଲ୍ ସପିଂ ଆପ୍ ଗୋଟେ ଅଛି, ଯେଉଁଟାକି ଆମ ମାନେ ଫ୍ଲିପକାର୍ଟ ଟାଇପ୍, ମାନେ ନୁନ୍ ସେ ଆପ୍ଲିକେସନ୍ ନା। ତ ଏଠି ଆମାଜନ୍ ବି ଅଛି, ବାକି ଆମାଜନ୍ ଅପେକ୍ଷା ସେ ଯେମିତି ଆମ ଫ୍ଲିପକାର୍ଟରେ ଟିକେ ରିଜନେବଲ୍ ପ୍ରାଇସ୍ରେ ମିଳିଯାଏ ଆମାଜନ୍ ଅପେକ୍ଷା, ସେମିତି ଏଠି ଆମାଜନ୍ ଅପେକ୍ଷା ଟିକେ ଅଫର୍ ଆଣ୍ଡ କମ୍ ପ୍ରାଇସ୍ ରୁହେ। ତ ମୁଁ ସେ ଆପ୍ଲିକେସନ୍ରୁ କିଛି ଅର୍ଡ଼ର କରିଥିଲି, ଯେଉଁଟାକି ମୋର ମାନେ ନିଡ଼୍ ଥିଲା। ତ ମୁଁ ଅନବକ୍ସିଂ କରିବି ଆଣ୍ଡ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ୟୁଏଇର ମାନେ ଅନଲାଇନ୍ ସପିଂ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫାର୍ଷ୍ଟ ଦେଖିବା ତ କେମିତି କ'ଣ ଆସିଛି। ମୁଁ ଏପର୍ଯ୍ୟନ୍ତ ଅନବକ୍ସିଂ କରିନି। ଫାର୍ଷ୍ଟ ଅନବକ୍ସିଂ କରିବା, ଦେନ୍ ତାପରେ ମୁଁ ଆପଣଙ୍କୁ ଦେନ୍ ଆପଣ ଜାଣିଯିବେ ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି ଆଣ୍ଡ କ'ଣ ମୋର ଦରକାର ଥିଲା। ତ ଚାଲନ୍ତୁ ଅନବକ୍ସିଂ କରିବା ଫାର୍ଷ୍ଟ। ଅନବକ୍ସିଂ କରିବା ଫାର୍ଷ୍ଟ। ମୁଁ କିଛି ମୁଁ ଇଣ୍ଡିଆରୁ ଆଇରନ୍ ନେଇକି ଆସିନଥିଲି, ତ ମୁଁ ଫାର୍ଷ୍ଟ ଗୋଟେ ଆଇରନ୍ ମୋର ଫାର୍ଷ୍ଟ ନିଡ଼୍ ଥିଲା, ଯେଉଁଠିକି ମୁଁ ଅର୍ଡ଼ର କରିବାକୁ ଚାହୁଁଥିଲି। ତ ସେଇଟା ମୁଁ ଅର୍ଡ଼ର କରିଥିଲି ଫାର୍ଷ୍ଟ ଆଇରନ୍ ଗୋଟେ। ଆଣ୍ଡ ଦେନ୍ ଚାଲନ୍ତୁ ଅନବକ୍ସିଂ କରିବା। ପ୍ୟାକେଜିଂ ତ ବହୁତ ସୁନ୍ଦର ଅଛି ଆଣ୍ଡ ବହୁତ ସୁନ୍ଦର ପ୍ୟାକେଜିଂ। ଥିଙ୍ଗ ଏଇଟା ଗୋଟେ ଷ୍ଟିମ୍ ଆଇରନ୍, ଯେଉଁଟାକି ମୋତେ ଏଠି ଆଇରନ୍ ଦରକାର ଥିଲା। ବାକି ମୁଁ କହିଲି ବହୁତ ସାରା ଆଇରନ୍ ତ ଅଛି ଅଲରେଡ଼ି ମାନେ ଇଣ୍ଡିଆରେ, ତ ସେମ୍ ଆଇରନ୍ ମୋତେ ଅର୍ଡ଼ର କରିବାର ନଥିଲା, ମାନେ ଗୋଟେ ଡିଫରେଣ୍ଟ ଆଇରନ୍ ଅର୍ଡ଼ର କରିବାର ଥିଲା, ମାନେ ଯେଉଁଟାକି ଏବେ ନୂଆ ଚାଲିଛି। ଆଣ୍ଡ ମୁଁ ଭାବିଲି ଯେ ସେଇଟା ବେଶୀ ଭଲ ହେଇଥିବ। ତାକୁ ବି ଅନବକ୍ସିଂ କରିଦେବା। ପ୍ୟାକେଜିଂ ତ କାଫି ଭଲ ଅଛି। Then wow, I am so happy and so much excited to use it finally. ଗୋଟେ ଡ୍ରାୟର, ମାନେ ଗୋଟେ ଡ୍ରାୟର ଟାଇପ୍ ଦେଖାଯାଉଛି ନା? ଦେଖନ୍ତୁ, ଏଇ ଗୋଟେ ଷ୍ଟିମ୍ ଆଇରନ୍, ଯେଉଁଟାକି ମୁଁ ଇଣ୍ଡିଆରେ ଦେଖିଥିଲି, ମାନେ କେଉଁ କିଛି ଭିଡ଼ିଓଜରେ ଦେଖିଛି ଏଇଟା ୟୁଜ୍ କରାଯାଏ। ବାକି ଏଠି ଆସି ମୁଁ ଭାବିଲି ଯେ ସବୁବେଳେ ସେମ୍ ଆଇରନ୍ ୟୁଜ୍ କରିକି ବୋର୍ ହେଇଯାଇଥିଲି ମୁଁ। ଆଣ୍ଡ ମୁଁ ତ ଏଇଟା ଗୋଟେ ଡିଫରେଣ୍ଟ, ମୁଁ ବି ଏଇ ଟାଇପ୍ର କେବେ ୟୁଜ୍ କରିନି ଫାର୍ଷ୍ଟ। ଆଣ୍ଡ କାଫି ଭଲ କ୍ୱାଲିଟି ଅଛି। ଆଣ୍ଡ ଏଠିକାର ବ୍ରାଣ୍ଡ, ମାନେ ମେ ବି ଏଠିକାର କୌଣସି ମେଡ୍ କି ବାହାର କଣ୍ଟ୍ରିରୁ, ବାହାର କଣ୍ଟ୍ରିର କେଉଁ ମେଡ୍ ତ ମୁଁ ଜାଣିପାରୁନି। ପ୍ୟାକେଜିଂ ଦେଖିଲେ ଜଣାପଡ଼ିବ ମାନେ କେଉଁ କଣ୍ଟ୍ରିର ଏଇଟା। ବାକି କ୍ୱାଲିଟି ବହୁତ ଭଲ ଅଛି ଆଣ୍ଡ ଆର ରିଭ୍ୟୁ ବି ଭଲ ଥିଲା। ମୁଁ ରିଭ୍ୟୁ ଦେଖିକି ୟାକୁ ଅର୍ଡ଼ର କରିଥିଲି। ମୁଁ ଭାବିଲି ଏଠିକାର, ହଁ, ଫ୍ଲିପକାର୍ଟ ଆମାଜନ୍ ତ ଠିକ୍ ଅଛି, ମୋର ମାନେ ପ୍ରାକ୍ଟିସ୍ ଅଛି, ଏଇଟାର ଏକ୍ସପିରିଏନ୍ସ କ'ଣ ହେବ ମୁଁ ଜାଣିନଥିଲି। ଦେନ୍ ଏଇଟା ମୁଁ ଅର୍ଡ଼ର କଲି। ଆଣ୍ଡ ଏଥିରେ ଗୋଟେ ଏଇ ଟାଇପ୍ର ଆସିଛି, ଯେଉଁଟାକି ମାନେ ୟୁଜ୍ କଲେ ଜଣାପଡ଼ିବ ଏଇଟାର କାମ କ'ଣ ଆକ୍ଚୁଆଲି। ଓକେ, ଦେନ୍ କ୍ୱାଲିଟି ତ ଭଲ ଅଛି ଏ ଜିନିଷର ଆଣ୍ଡ କାଫି ଦମ୍ ଅଛି ଲାଗୁଛି। ଦେଖାଯାଉ। ହଁ, ଏଠି ଆର ପାଣି, ମାନେ ପାଣି ଏଠି ପଶିବ। ଏଇଟା ଷ୍ଟିମ୍ ଆଇରନ୍ ଯେହେତୁ। ଦେନ୍ ହଁ, ଏଇଟାକୁ ୟୁଜ୍ର ଆର ୟୁଜ୍ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ନେକ୍ସଟ ଭିଡ଼ିଓରେ, ଆଣ୍ଡ ଯେତେବେଳେ ମୁଁ ୟୁଜ୍ କରିବି ୟାକୁ, ଆର ଭିଡ଼ିଓ ବନେଇବି। ଆଣ୍ଡ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆର ୟୁଜ୍ ସିଓର ସେୟାର କରିବି। ତ ଚାଲନ୍ତୁ, ନେକ୍ସଟ ଜିନିଷର ଅନବକ୍ସିଂ କରିବା। ଆଣ୍ଡ this one, ଏଇଟା ଗୋଟେ ଆକ୍ୱା ପ୍ରେସରର। ତ ଙ୍କର ମୋ ହଜବେଣ୍ଡଙ୍କର ଟିକେ ମାନେ ସୁ ଅଲୱେଜ୍ ପିନ୍ଧିକି, ମାନେ ସେଫ୍ଟି ସୁଜ୍ ପିନ୍ଧୁଛନ୍ତି ତାଙ୍କର, ମାନେ ସେଫ୍ଟି ସୁଜ୍ ବିନା ତାଙ୍କର ଆଲାଉ ନାହିଁ କମ୍ପାନୀରେ। ତ ସେଫ୍ଟି ସୁ ସବୁବେଳେ ପିନ୍ଧିକି ତାଙ୍କ ପାଦଟା ଟିକେ ମାନେ ଇଏ ହେଇଯାଉଛି, ଷ୍ଟ୍ରିଚ୍ ହେଇଯାଏ ବେଳେବେଳେ। ଆଣ୍ଡ ଅଲୱେଜ୍ ସୁରେ ମାନେ ରହୁଛନ୍ତି ନା, ସେ ପୁଣି ସେଫ୍ଟି ସୁ ଟିକେ ହାର୍ଡ଼ ହେଇଥାଏ। ତ ସେଥିପାଇଁ ତାଙ୍କୁ ଟିକେ ବେଟର୍ ଫିଲ୍ ହେଉନଥିଲା, ମୁଁ ବେଟର୍ ଫିଲ୍ ହେଉନଥିଲା। ସୋ ମୁଁ ଗୋଟେ ଅର୍ଡ଼ର କରିଛି ମାନେ ତାଙ୍କର ଆକ୍ୱା ପ୍ରେସର ପାଇଁ ଏଇଟା, ଯେଉଁଟାକି ଆମ ଇଣ୍ଡିଆରେ ତ ମିଳିଯିବ, ଏଠି ବି ମୁଁ ଭାବିଲି ମଗେଇଦେବା। ଆଣ୍ଡ କାଫି ଭଲ କ୍ୱାଲିଟି ଆସିଛି ଆଣ୍ଡ ଜେନ୍ୟୁଇନ୍ ପ୍ରାଇସ୍ ହିସାବରେ ଜେନ୍ୟୁଇନ୍। ହଁ, ମୁଁ ଆପଣଙ୍କୁ ଆର ସବୁ ପ୍ରାଇସ୍ ବି ସେୟାର କରିବି ନିଶ୍ଚିତ। ଜଷ୍ଟ ଲୁକ୍, କେତେ ସୁନ୍ଦର ଆସିଛି ଆଣ୍ଡ କ୍ୱାଲିଟି ବି ବହୁତ ଭଲ ଅଛି ଉଡେନ୍ର ଏଇଟା। ଏଇଟା ଆମର ଏମିତି ବାଲିଯାତ୍ରା ଏସବୁରେ ବି ମିଳିଯାଏ, କିନ୍ତୁ ଏଇଟା କିଛି ବି ଖରାପ ନାହିଁ ଆଣ୍ଡ ପ୍ରାଇସ୍ ଆକର୍ଡ଼ିଂ ବହୁତ ସୁନ୍ଦର ଅଛି। ହଁ, ଏଇଟାର ପ୍ରାଇସ୍, ଆର ପ୍ରାଇସ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା 99 ଦିରାମ, ମାନେ ଇଣ୍ଡିଆନ୍ କରେନ୍ସିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେତେ ଟଙ୍କା ହେବ। ଆରାଉଣ୍ଡ 2000, ମାନେ 2100 2200 ଆସିବ ଆର ପ୍ରାଇସ୍ ଇଣ୍ଡିଆନ୍ ପ୍ରାଇସ୍ରେ। କିନ୍ତୁ ବାକି ବହୁତ ସୁନ୍ଦର ଅଛି ଏଇ ଜିନିଷଟା। ଆଇରନ୍ ତ ଏମିତିରେ ବି ଆମ ମାନେ ନର୍ମାଲ ଆଇରନ୍ ବି ତ ପାଖାପାଖି ଏତିକି ପ୍ରାଇସ୍ ପଳେଇ ଆସୁଛି, ପାଖାପାଖି ଏତିକି ପ୍ରାଇସ୍ ପଳେଇ ଆସୁଛି। ବାକି ଏଇଟା ଟିକେ ଡିଫରେଣ୍ଟ। ହଁ, ଏଇଟାକୁ ଆମେ ଯେମିତି ନର୍ମାଲ ପ୍ରେସ୍ କରା ହୁଏ, ଏଇଟା ସେଇଟା ନୁହଁ, ସେମିତି ନୁହଁ। ଆକୁ ହ୍ୟାଙ୍ଗରରେ ହ୍ୟାଙ୍ଗ କରିକି କପଡ଼ା ଏଇଟାକୁ ଷ୍ଟିମ୍ କରାଯାଏ, ମୁଁ ଯେତିକି ଦେଖିଛି। ବାକି ମୁଁ ତ ଆକୁ ୟୁଜ୍ କରିନି। ଯେତେବେଳେ ୟୁଜ୍ କରିବି, ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ସେୟାର କରିବି। ଆଣ୍ଡ ଆର ରିଏଲ୍ ରିଭ୍ୟୁ, ମାନେ ଏଇଟା କେମିତି ଆକ୍ଚୁଆଲି କେମିତି ଠିକ୍ ଆଇରନ୍ କରୁଛି କି ନାହିଁ, ଆର ରିଏଲ୍ ରିଭ୍ୟୁ ମୁଁ ସେୟାର କରିବି। ଏଇଟା ମୋର ଫର୍ଷ୍ଟ ପ୍ରାୟୋରିଟି ଥିଲା ଅନଲାଇନ୍ ସପିଂର। ଦେନ୍ ହଁ, ଏଇଟା ମୋର, ଏଇଟା ମୋ ପାଇଁ ମୁଁ ଅର୍ଡ଼ର କରିଥିଲି। ମୁଁ ଆକ୍ଚୁଆଲି ଜିନ୍ସର ବେଲ୍ଟ ଆଣିନଥିଲି ଆସିଲା ବେଳେ। ତ ମୋତେ ଗୋଟେ ଜିନ୍ସ ମୋର ଅଛି ଯେଉଁଟାକି ଲୁଜ୍ ହେଉଛି, ତ ତା ପାଇଁ ମୋତେ ଜିନ୍ସ ଦରକାର, ବେଲ୍ଟ ଗୋଟେ ଦରକାର ଥିଲା। ନର୍ମାଲି ମୋତେ ଦୁଇଟା ବେଲ୍ଟ ରିସିଭ୍ ହେଇଛି ମୋତେ। ଆଣ୍ଡ ଏଇଟା ଇଣ୍ଡିଆନ୍ ପ୍ରାଇସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆର ଡିଟେଲ୍ସ ପ୍ରାଇସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା 20 ଦିରାମ, ମାନେ ଇଣ୍ଡିଆନ୍ ପ୍ରାଇସ୍ରେ 440 ସମଥିଙ୍ଗ ହେବ, ମାନେ 450 ଆରାଉଣ୍ଡ ଧରନ୍ତୁ। ଏଇଟା ଚଳିବ, କ୍ୱାଲିଟି ଭଲ ଅଛି, ଟିକେ ସରୁ ହୋଇଯାଉଛି। ଦେଖିବା, ପିନ୍ଧିଲେ ଜଣାପଡ଼ିବ କେମିତି ଅଛି। ତ ମୋତେ ଲାଗୁଛି ଠିକ୍ ହେବ, କାରଣ ଆର କ୍ୱାଲିଟି କାଫି ଭଲ ଅଛି। ଗୋଟେ ମାନେ କ୍ରିମ୍ କଲର୍ ଆଣ୍ଡ ଗୋଟେ ବ୍ଲାକ୍ କଲର୍। ତ ମୋତେ ଗୋଟେ ଦରକାର ଥିଲା, ବାକି ଏଇଟା କମ୍ବୋ ଥିଲା, ତ ମୁଁ ଭାବିଲି ଭଲ ଆସିବ, ରିଭ୍ୟୁ ବି ଭଲ ଥିଲା। ସୋ ଏଇଟା ମୁଁ ଅର୍ଡ଼ର କଲି। ତାର ବେଲ୍ଟର ଫ୍ରଣ୍ଟରେ ଟିକେ ଏମିତି ଡିଜାଇନ୍ ଅଛି ଆଣ୍ଡ ବେଲ୍ଟ ପୁରା ପ୍ଲେନ୍ ଅଛି, ନର୍ମାଲ ଅଛି। କାଫି କ୍ୱାଲିଟି କାଫି ଭଲ ଅଛି। ଦେନ୍ ଏଇଟା ମୋର। ହଁ, ଆଉ ଏଇଟା ମେକଅପ୍ ସାମାନ ବି ଅର୍ଡ଼ର କରିଛି। ମେକଅପ୍ ସାମାନ ତ ପ୍ରାୟ ମୁଁ ନେଇକି ଆସିଥିଲି ଏଠି, ବାକି ଗୋଟେ ଜିନିଷ ମିସ୍ ହେଇଯାଇଥିଲା। ସେମିତି ବି କିଛି ଆବଶ୍ୟକ ନଥିଲା, ଅର୍ଡ଼ର କରିଥିଲି, କରିଦେଲି ଗୋଟେ ମେକଅପ୍ ସାମାନ ଏଠି ଅର୍ଡ଼ର, ଯେଉଁଟାକି ସୁଗାରର ଇଣ୍ଡିଆନ୍ ବ୍ରାଣ୍ଡ। ଏଇଟା ଇଣ୍ଡିଆନ୍ ବ୍ରାଣ୍ଡ, ଇଣ୍ଡିଆର ସୁଗାରଟା ଇଣ୍ଡିଆର, ଯେଉଁଟାକି ମୁଁ ବହୁତ ଇଣ୍ଡିଆରେ ୟୁଜ୍ କରେ ଆଣ୍ଡ କାଫି ଜେନ୍ୟୁନ୍ ଥାଏ ସୁଗାର। ମୁଁ ଆପଣଙ୍କୁ ରିଭ୍ୟୁ ସବୁ ପ୍ରଡ଼କ୍ଟର ପରେ କରିବି, ମାନେ ଆମ ଇଣ୍ଡିଆନ୍ ସପିଂର। ତ ଏଇଟା ମୋ ଫାର୍ଷ୍ଟ ଏକ୍ସପିରିଏନ୍ସ ଇନ୍ ୟୁଏଇ। ତ ସୁଗାରର ଏଇଟା ଗୋଟେ ହାଇଲାଇଟର, ଠିକ୍ ଠାକ୍ ଅଛି, ଲଗେଇଲେ ଜଣାପଡ଼ିବ। ରୟାଲ ରୋଜ୍ ଆର 0404 royal rose mini highlighter palette। ସେମିତି କିଛି ନେସେସରି ନଥିଲା, କିନ୍ତୁ ଅର୍ଡ଼ର କରିଥିଲି। ଏତେ ବି ପ୍ରାଇସ୍ ନୁହଁ, ଏଇଟା ବି 20 ଦିରାମ, 400 ସମଥିଙ୍ଗ। ଏମିତିରେ ଆମ ଇଣ୍ଡିଆରେ ଟିକେ ଆଠାରୁ ଟିକେ ଅଧିକା ପ୍ରାଇସ୍। ହଁ, ଏଇଟା ଏଠି ବି ପ୍ରାୟ ସବୁ ପ୍ରଡ଼କ୍ଟ ଅଧିକା ପ୍ରାଇସ୍ କି ଏଇଟା କ'ଣ ଅଫରରେ ଥିଲା, ଟିକେ କିଛି ପରସେଣ୍ଟ ଡିସକାଉଣ୍ଟ ଥିଲା। ଆର ରିଏଲ୍ ଡିସକାଉଣ୍ଟ ମୁଁ ଆପଣମାନଙ୍କ ସହିତ ମେନସନ୍ କରିବି ନିଶ୍ଚିତ। ଭୁଲି ଯାଇଛି ଏବେ। ତ ଠିକ୍ ଠାକ୍ ଅଛି, ଚଳିବ। ଇଣ୍ଡିଆରେ ଏଇଟା ସୁଗାର କୌଣସି ପ୍ରଡ଼କ୍ଟ, ମାନେ ପ୍ରାୟ ସବୁ ପ୍ରଡ଼କ୍ଟ 500, ପ୍ରାୟ ସବୁ ପ୍ରଡ଼କ୍ଟ 500 ଏବଭ୍। ଆଣ୍ଡ ଏଇଟା ବି ମାନେ ପଡ଼ିବ 500, 500 ପ୍ଲସ୍ ତ ସିଓର ଆର। ହଁ, ଏଇଠି ଜେନ୍ୟୁନ୍ ପ୍ରାଇସ୍ ଥାଏ ଆକ୍ଚୁଆଲି। ଆଣ୍ଡ ମୋର ଏଇ ସପିଂ ବାସ୍ ଏମିତି ନାଉ, ଏତିକି ଥିଲା ମୋ ସପିଂ। ଆଣ୍ଡ ରିଏଲି ମାନେ ସପିଂର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସବୁ ପ୍ରଡ଼କ୍ଟ ଜେନ୍ୟୁନ୍ ଆଣ୍ଡ ମାନେ କିଛି ଏମିତି ଚିପ୍ ଏସବୁ କିଛି ଆସିନି, ଭଲ ଆସିଛି କାଫି। ଏଇଟା ତ ଆମ ଇଣ୍ଡିଆନ୍ ପ୍ରଡ଼କ୍ଟ ଆଣ୍ଡ ଏସବୁ ବି ଠିକ୍ ଠାକ୍ ଲାଗୁଛି। ୟୁଜ୍ କଲା ପରେ ଜଣାପଡ଼ିବ। I think ଭଲ ପଡ଼ିବ, କାରଣ ନା ଜଣା ପଡ଼ୁଛି ଜିନିଷରୁ। କାଫି ଏକ୍ସପିରିଏନ୍ସ ମୋର ଅଛି ଅନଲାଇନ୍ ସପିଂର। ଅନଲାଇନ୍ ଅଫଲାଇନ୍ ସପିଂର ଏକ୍ସପିରିଏନ୍ସରୁ ମୁଁ ଭାବୁଛି ଯେ ଏଇଟା ଠିକ୍ ଠାକ୍ ପଡ଼ିବ। ଆଣ୍ଡ I Hope ଏଇଟା ବି ଭଲ ପଡ଼ିବ। ତ ବାସ୍, ଏଇ ଥିଲା ମୋର ଅନଲାଇନ୍ ସପିଂ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ସେୟାର କରିବେ। ତେବେ ଯାଏଁ bye bye, see you in next video.